नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। शिवपुराण द्वितीय खंड। आसंतु आज शुणिबा पार्वती देवी शंकर को प्राप्ति अर्थे तपसाधना। चैनल जदि नुआ अछंती चैनल को सब्सक्राइब करी बेल आइकन को निश्चय प्रेस कर दियंतो। प्रतिदिन सकाळ 7टाରୁ 8टा पर्यंत शिवपुराण निश्चय शुणंतो। सनत कुमार मुख शुणिए वचन पुनः पचारिले आनंदरे ऋषिगण। सदाशिवंकर गाथा श्रवण करिण हृदय व्यथा दूरे गला उभाइण। प्रभु पशुपति रति कुदेले जे बर कहिल जानिलु आंभे ऋषि सकल। शिवंकर अपराधी हुवंती जे जन लोकंक मध्यरे निंदा पांति सेमान। अमंगल हेउथाए सेहि मानंकर तुम्भ मुखरु शुणिबु ऋषि सकल। आहुरी कथाए कुह आरे तपधन शुणिबार पाई बळी अछि आंभ मन। जाहा पूछा करू अछु कुह मुनिवर अंतर्ध्यान होई चली गले श्री शंकर। सखी को घेनिण चली गले मात देवी पिता गृहे गले शिवंकर कथा भावी। किस कहिले ताहांकु जननी पियर किपरि विवाह पुणी करिले शंकर। शुणिबाकु एही कथा बळी अछि मन भवाद्भरू जीवु तरी से कथा शुणिण। तपिगण आनंदरे जहु प्रश्न कले आनंदरे धाता देव समस्त कहिले। सदाशिव चरणे निवेशिण जे मन हरस होइले बेनी चक्षुकु बुझिण। सकलंक मुख चाहि भासी तपोधन अंतर्ध्यान होई गले प्रभु त्रिलोचन। शाकंभरी पितांकर सदने मिलिले सखी को संगरे धरी दुखिते बसिले। वीरस वदन देखि पूछिले जा पिता आगरु तुम्भंकु कही अछि सेही कथा। पिता कन्या को मंदिरे रखिले नेण एही परि बहु काल हेला अवसान। एक दिन रे पार्वती पिता माता ठारे प्रवेश होइले जाई मनोहर सरे। जनक जननी पदे नमस्कार कले एसनक गिर तांकु विनय कहिले। जनक जननी शुण वचन मोहर पूजिल बहुत दिन पाद शिवंकर। सकल सेवा मोहर हेला फलहीन नकले सुदया मोह परे पंचानन। विफल होइला देख यौवन मोहर कि कारण हेला बही देह कुए बार। आज्ञा दिय पिता माता सुदया करिण जप करी मनाइबी मोहि संकर्षण। एही गिरर शिखरे मु करिबी गमन बसिबी निश्चले जेहि गिरि शिखरेण। सात्विक भावरे तांकु करिबी पूजन
ତେବେ ଲଭି ପାରିବି ମୁଁ ଦେବ ପଞ୍ଚାନନ। ସଦାଶିବ ଧୈର୍ଯ୍ୟଟିରେ ଭୋଳା ମହେଶ୍ୱର, ତପ ବିନା ନ ପାଇବି ଦର୍ଶନ ତାଙ୍କର। ବିନା ତପସ୍ୟାରେ ତାଙ୍କୁ ନ ପାଇବି ମୁହିଁ, ମନରେ ଭାବ ଜନକ ଯାହା ମୁଁ କହି। ଏଣୁ କହୁଅଛି ପିତା ଅରଣ୍ୟକୁ ଯିବି, ତାଙ୍କ ନାମ ଧରି କଠୋର ତପ କରିବି। ଶ୍ରେଷ୍ଠ ଯୋଗୀ ଅଛନ୍ତି ଯେ ଭୋଳା ମହେଶ୍ୱର, ତପୀକୁ ଦେଖି ଆନନ୍ଦ ହୁଅନ୍ତି ଠାକୁର। ତପ ବଳରେ ପାରିବି ତାହାଙ୍କୁ ମନାଇ, ଏବେ ଜନକ ବାରଣ ମୋତେ କର ନାହିଁ। ପାର୍ବତୀଙ୍କ ତୁଣ୍ଡରୁ ଯେ ଶୁଣିଏ ବଚନ, ତାତ ମାତ ମୂର୍ଚ୍ଛା ଯାଇ ଗଲେ ସେ ପଡ଼ିଣ। ଅତ୍ୟନ୍ତ ଦୁଃଖିତ ହୋଇ ଜନକ ଜନନୀ, ଗଦ୍ଗଦ ସ୍ୱରେ କହନ୍ତି ତାହାଙ୍କୁ ଯେ ବାଣୀ। ବହୁ କଷ୍ଟେ ବାକ୍ୟ କହୁଅଛେ ସେ କାଳର, ତପସ୍ୟା କରିବୁ କେନେ ଅରଣ୍ୟ ମଧ୍ୟର। ସୁକୁମାରୀ ଲବଣୀ ପିତୁଳି ଦେହ ତୋର, ବାଳୁତ ସ୍ୱଭାବ ଏବେ ଯାଇନି ତୋହର। ତପସ୍ୟା କରିବୁ ଦୁଃଖ ପାରିବୁ କି ସହି, ପରମ ଈଶ୍ୱର ସିନା ବୃଷଭ ଗୋସାଇଁ। ଯାହା ତୁ କହୁଛୁ ତପେ ବସେ ଦେଇ ମନ, ତପରେ ମିଳି ପାରିବେ ପ୍ରଭୁ ପଞ୍ଚାନନ। ସାତ୍ୱିକ ଭାବ ପୂର୍ଣ୍ଣ ଯେ ଭକ୍ତିଯୁକ୍ତ ଯେହି, ପଶୁପତିଙ୍କୁ ପାରେ ସେ ସହଜେ ମନାଇ। ଆମ୍ଭର ଗିର ଅମ୍ବିକା ମନ ଦେଇ ଶୁଣ, ଗୃହେ ଥାଇ ଶିବଙ୍କୁ ତୁ କର ଆରାଧନ। ସଦାଶିବ ତୋଷ ହେବେ ସେବାରେ ତୋହର, ତାଙ୍କ ନାମ ଜପ ରହି ମନ୍ଦିରେ ଆମ୍ଭର। ବନବାସୀ ହୋଇ ନାରୀ ଧର୍ମ କରିବାର, କୁହ ଉଚିତ ମାଗ ତୁ ବିଚାର କର। ବନସ୍ଥ ଏକା ତୁହି କିପରି ଯେ ରହିବୁ, ଛାଡ଼ିଦେବି ବଣେ କିସ ବନରେ କରିବୁ। ବନେ ଛାଡ଼ିଦେବା ପାଇଁ ମନ ନ ବଳଇ, ତୋର ମନରେ ବିଚାର କର ମାତ ତୁହି। ଚିତ୍ତକୁ ଶୁଦ୍ଧ କରିଣ ରହିବ ଗୃହରେ, ପ୍ରସନ୍ନ ହୋଇବେ ଶିବ ଭକ୍ତିରେ ପୂଜିଲେ। ଚିତ୍ତ ଶୁଦ୍ଧ ନଥିବ ଯା ବନସ୍ତରେ ରହି, ସଦାଶିବଙ୍କର ଦେଖା ନ ପାଇବ ସେହି। ଚିତ୍ତ ଶୁଦ୍ଧି ମାତ ସିନା ସକଳ କଥାରେ, ତୁଷ୍ଟ ହେବେ ସଦାଶିବ ଚିତ୍ତ ଶୁଦ୍ଧି ଥିଲେ। ବନବାସଟି ପ୍ରଧାନ ବାନପ୍ରସ୍ଥିଙ୍କର, ତହିଁରେ ଧର୍ମ ତାଙ୍କ ହୁଅଇ ଅପାର। ଗୃହକୁ ମୋହର ମାତ ପବିତ୍ର କରୁଛ, ବନବାସିନୀ ହୋଇବ କିମ୍ପାଇଁ କହୁଛ। କନ୍ଦର୍ପ ବୈରୀ ହର ସକଳ ଘଟରେ, ସର୍ବଜ୍ଞ ଶଙ୍କର ଅଛନ୍ତି ନିଲିପ୍ତ ଭାବରେ। ସଂସାର କରତା ସେହି ପ୍ରଭୁ ମହେଶ୍ୱର, ସାକ୍ଷୀ ରୂପେ ଦେଖୁଛନ୍ତି ଶରୀରେ ତୁମ୍ଭର। ଭକ୍ତ ଯୁକ୍ତ ହୋଇଣ ସେ କରେ ଆରାଧନ, ଅରଣ୍ୟରେ ଥାଉ ଚାହେଁ ଥାଉ ସେହି ଜନ। ଭାବକୁ ମୂଳ କରିଣ ପୂଜିଲେ ଶଙ୍କର, ପାଇବ ଦର୍ଶନ ମାଗ ନିଶ୍ଚୟ ତାଙ୍କର। ଆକାଶରେ ଉଦେ ହେଉଛନ୍ତି ସହସ୍ରନାଥ, ସରସିରେ ପଦ୍ମ ହେଉଅଛି ବିକଶିତ। ସେହିପରି ଭକ୍ତି ଜାତ ହେଲେ ହୃଦୟରେ, ପ୍ରସନ୍ନ ହେବେ ଶଙ୍କର ନିଶ୍ଚୟ ପାଶରେ। ପ୍ରସନ୍ନ ହୋଇଲେ ଚଉବର୍ଗ ଫଳ ପାଇ, ଶୁଣ ମାତ ମୁନି ଗଣ ଏହା ଛନ୍ତି କହି। ତେଣୁ ଭକ୍ତ ଭାବ ହୃଦେ ମାନ ଘେନାଙ୍କର,
ଗୃହରେ ଥାଇଣ ତୁହି ପୂଜ ମା ଶଙ୍କର। କଦାଚିତ ନ ଯାଅ ମା ଅରଣ୍ୟକୁ ତୁହି, ନାନା ପ୍ରକାର ବିଘ୍ନ ପଡ଼ିବ ମା ତହିଁ। ଅରଣ୍ୟ ନାନାରେ ଦୁଷ୍ଟ ଅଛନ୍ତି ଜନ୍ତୁ ଗଣ, ବିହାର କରନ୍ତି ବନେ ନିଶାଚର ଗଣ। ଏକାକିନୀ ଯୁବା ନାରୀ ଅରଣ୍ୟ ନ ଯାଅ, ବନେ ଯିବାଟି ନୁହଁ ଗୃହେ ରହିଥାଅ। ମାନି ମୋର ଗିର ଗୃହେ ରହିଥାଅ ମାତ, ସଦାଶିବ ପୂଜ ମାତ ହୃଦ କରି ଚିତ। ଜନକ ଜନନୀ ମୁଖ ଶୁଣି ଏ ବଚନ, ଆଦି ମାତ କର ଯୋଡ଼ି କରନ୍ତି ଜଣାଣ। ମୁଁ ଯାକ ହୋଇ ତାତ ଯେ ସାବଧାନେ ଶୁଣ, ନାଶ ଗଲାଣି ସ୍ୱଧର୍ମ ମନେ ମୋର ଘେନ। ଧର୍ମଶାସ୍ତ୍ରର ବିଚାର ତୁମ୍ଭେ ଯା କହିଲ, ସେ ସକଳ ଅଟଇ ଗୃହୀ ଯେ ଜନଙ୍କର। କିବା ଦରକାର ମୋର ଗୃହ ଧର୍ମରେ, ଶୁଣି ଗିରିରାଜ ଧର୍ମ ତେଜିଲି ସତରେ। ବ୍ରହ୍ମଚାରୀ ଦୀକ୍ଷା ଧାରଣ କରିବି ମୋର, ପ୍ରୟୋଜନ ବନବାସ ଅଟଇ ମୋହର। ବାନପ୍ରସ୍ଥ ବ୍ରହ୍ମଚାରୀ ଦୁଇ ଧର୍ମର, ବନବାସ ହେ ଦିଅଇ ଅଟଇଟି ମୂଳ। ଶିବଙ୍କୁ ଆଶ୍ରେ କରିଣ ମୁହିଁ ହେ ପିଅର, ବ୍ରହ୍ମଚାରୀ ଦୀକ୍ଷାକୁ ମୁଁ ମଣି ଅଛି ସାର। ନିରୁଦ୍ବେଗ ହୋଇ ବାସ କଲେ କାନନରେ, ଶିବ ରୂପ ଧ୍ୟାଇ ପୂଜିବି ମୁଁ ହୃଦୟରେ। ବିଳମ୍ବନ କରି ଆଜ୍ଞା ଦିଅନ୍ତୁ ପିଅର, ଶିବ ସେହି ଜଙ୍ଗଲରେ କଟାଇବି କାଳ। ଏଣୁଆନ ବିଷୟରେ ମନ ନ ବଳଇ, ତ୍ରିଲୋଚନଙ୍କୁ ପୂଜିବି ଆନନ୍ଦରେ ରହି। ଶିବଙ୍କ ଭକତ ଗଣ ଅରଣ୍ୟରେ ରହି, ନିର୍ଭୟ ମନରେ ତହିଁ ଶିବଙ୍କୁ ପୂଜନ୍ତି। ମନରେ କିମ୍ପାଇଁ ପୂଜିବ ଭୟ ମୋର, ଶିବ ଭକ୍ତ ନାଶ ଯିବା ଶୁଣିଛ ପିଅର। ଆଦିମାତ କହିଲେ ଆ ପିତାଙ୍କ ପାଶରେ, ବିକଚ କମଳ ନେତ୍ରୁ ନୀରବ ରସିଲେ। ତଦନ୍ତେ ଗିରିଜା ଶଙ୍କରକୁ ଧ୍ୟାନ କଲେ, ଅଶ୍ରୁଧାର ନୟନରୁ ଝର ଝର ଝରେ। ଆସନରୁ ଆନନ୍ଦେ ଉଠିଲେ ମାହେଶ୍ୱରୀ, ପିତାମାତାଙ୍କ ଚରଣେ ନମିଲେ ଗୌରୀ। କୁଳଜନ ଗୁରୁଜନ ଯେତେ ରହିଥିଲେ, ନିୟମ ମାନିଣ ତାକୁ ସମ୍ମାନ କଲେ। ତପ ପାଇଁ ବନେ ମାତ ହୋଇଲେ ବାହାର, ତା ଶୁଣି ସକଳ ଜନ ହୋଇଲେ ବିକଳ। ସକଳ ଜନ ଶୋକରେ ବିହଳ ହୋଇଲେ, ବଚନ ନ ସ୍ଫୁରଇ କାହାରି ଯେ ମୁଖରେ। କହିଲେ ତାଙ୍କ ବିକଳ ବାକ୍ୟ ନ ସରଇ, ସମସ୍ତଙ୍କ ନୟନରୁ ଅଶ୍ରୁ ଯାଏ ବହି। କେତେ ପଡ଼ିଲେ ଭୂତଳେ ଧରିଣ ଚରଣ, ବେନିକର ଯୋଡ଼ି କେତେ କରନ୍ତି କ୍ରନ୍ଦନ। ଆମ୍ଭଙ୍କୁ ଛାଡ଼ି ନ ଯାଏ ଆନକେ କହଇ, ଶଙ୍କରଙ୍କୁ ପୂଜା କର ଏ ସ୍ଥାନରେ ଥାଇ। ଏହି ରୂପେ ଆଗ କଥା କହନ୍ତି ଅନେକ, ଶାକମ୍ଭରୀ ନ ଶୁଣନ୍ତି ଯେଉଁ ଜନ ବାକ୍ୟ। ବଚନରେ ସେମାନଙ୍କୁ ମାତ ବୋଧ କଲେ, ଯିବା ପାଇଁ କାନନକୁ ମନ ବଳାଇଲେ। ଗୃହେ ରଖିବାକୁ ତାଙ୍କୁ ହେବ କେ ଭାଜନ, ସକଳ ନିବର୍ତ୍ତି ହେଲେ ବିମୁଖ ହୋଇଣ। ଜୟା ବିଜୟା ସେବେନି ସଖୀଙ୍କୁ ଧରିଣ, ଘରୁ ବାହାରିଲେ ଯିବା
ପାଇଁ ସେ କାନନ। ବେନି ସଖୀ ଅଟନ୍ତି ସୁମୁଖୀ ଯେ ଚତୁରୀ, ଚନ୍ଦ୍ରମୁଖୀଙ୍କ ସଙ୍ଗରେ ଗଲେ ସେ ବାହାରି। ଏକ ସୁନିର୍ମଳ ଶୃଙ୍ଗେ ସେ ହିମବନ୍ତରେ, ବେନିମୁଖୀ ଘେନି ତହିଁ କର ବେଶ ହେଲେ। ପ୍ରବେଶିଲେ ଯେଉଁ ଭଗବତୀ ଯେ ମାତା, ଗୌରୀ ଶୃଙ୍ଗ ନାମଣ ଅଦ୍ୟାପି ବିଦିତା। ପୁରୀ ରହିଛନ୍ତି ନାନା ତରୁଲତାମାନ, ଫଳ ପୁଷ୍ପରେ ସେ ଶୃଙ୍ଗ ଦିଶଇ ମଣ୍ଡନ। ଅଶୋକ ମନ୍ଦାର ଚମ୍ପା ନାଗେଶ୍ୱର ଜୁଇ, କରବୀର ମଲ୍ଲି ପୁନ୍ନାଗ ସେବତୀ ଯାଇ। ଛୁରୀ ଅନାଏଳା ଜବା ମାଧବ ତୁଳସୀ, ଅରଖ ଦୁଦୁରା ପୁଣି ମାଳତୀ ବିଶେଷୀ। ଫୁଲର ଫୁଲକୁ ଉଡ଼ି ସେ ଭ୍ରମର ଗଣ, ସମୀର ହୋଇ କରୁଛନ୍ତି ସେ ଯେ ଭ୍ରମଣ। ଆମ୍ବ ଗୁଆ ନଟି କାଳ କଦଳୀ ପଣସ, କରମଙ୍ଗା ଡାଳ ଟଭା କମଳା ନାରଙ୍ଗ। ଶାଳ ଶ୍ରୀଫଳ ଆନା ବୃକ୍ଷ ନାନା ଯେ ଜାତି, କହିବି ମୁଁ କେତେ ବୃକ୍ଷ ଯେତେକ ଅଛନ୍ତି। ଦ୍ରାକ୍ଷାଲତା ମାଡ଼ି ଅଛି ବୃକ୍ଷ ମାନଙ୍କରେ, ମାଳତୀ ବେଷ୍ଟିତ ହୋଇଛି କେଉଁ ବୃକ୍ଷରେ। ଶୋଭା ଦେଖିଲେ ତହିଁ ଲତା ମାନଙ୍କରେ, ମନ ନୟନ କ୍ଷଣେ ଯେ ହୋଇଯିବ ସ୍ଥିର। ମହିରୁହେ ପକ୍ୱ ଫଳେ ହୋଇଣ ମଣ୍ଡିତ, ସେ ସ୍ଥାନର ଶୋଭା କରୁ ଅଛନ୍ତି ବର୍ଦ୍ଧିତା। ନାନା ମଣି ତହିଁ ନାନା ଧାତୁ ଶ୍ରୀଳାମାନ, ଯେ ଅଛି ତାହା କିଏ କରିବ ଯେ ଗଣନ। ଲେଖିଦେଇ ଅଛି ବିନା ତହିଁ ଚିତ୍ରକର, ଊର୍ଦ୍ଧ୍ୱ ଶୃଙ୍ଗ ଦିଶୁଛନ୍ତି ଅତ୍ୟନ୍ତ ସୁନ୍ଦର। ସୁର ନଦୀ ଝର ଝର ଯାଉଅଛି ବହି, ଶୀତଳ ସୁକଳ ବରନ ଦଳ ଟଇ। ଜଳ କେଳି କରୁଛନ୍ତି ଦିଗଦନ୍ତୀ ଗଣ, ତଥାରେ ନାନା ପ୍ରକାର କୁସୁମ ତୋଳିଣ। ହସ୍ତି ହସ୍ତିନୀ କାହିଁ ଯେ କରନ୍ତି ବିହାର, ନାନା ଜନ୍ତୁ ମିଳିମାନ କରନ୍ତି ସଲୀଳ। ଅପସରା ଗଣ ତହିଁ ଆସି ସରଗର, ସ୍ନାନ କରନ୍ତି କୁଙ୍କୁମ ଚନ୍ଦନ ସମ୍ଭାର। ଗଙ୍ଗାଧାର ହଳଦିୟ ଗଙ୍ଗ ଦିଶୁଥାଇ, ଚନ୍ଦନ କର୍ପୂର ବାସେ ମହକି ଉଠଇ। କେବଳ କାମିନୀ ତୋଳି ନାନା ପୁଷ୍ପମାନ, ଜଳୁ ଉଠିଣ ଆସଇ ହସ୍ତରେ ଘେନିଣ। ଗଙ୍ଗା ନଦୀର ମହିମା ଏପରି ଅଟଇ, ତାହାର ଉପମା ମୁଖେ କେ ପାରିବ କହି। ଆହେ ତପି ଗଣ ଉଚ୍ଚତା ଶୁଣ ଶୃଙ୍ଗର, ତହିଁ ଅଳ୍ପ ପଡ଼ଇ ତେଜ ସୂର୍ଯ୍ୟଙ୍କର। ସନକାଦି ମୁନି ଶୃଙ୍ଗେ ତପ ଆଚରନ୍ତି, ଶିବଙ୍କ ସ୍ୱରୂପ ନୀତି ଦର୍ଶନ କରନ୍ତି। ବହୁ ପୁଣ୍ୟବନ୍ତ ଜନ ସେ ଶୃଙ୍ଗ ଦେଖଇ, ଥରେ ଦେଖିଲେ ଦୁଃଖରେ ନ ପଡ଼ଇ ସେହି। ଯାହା ଚିନ୍ତା କରେ ମନସ୍କାମ ପୂର୍ଣ୍ଣ ହୁଏ, ସକଳ ସୁଖ ଦାତା ଅଟଇଟି ଯେ ସିଏ। ମାତା ପାର୍ବତୀ ଏପରି ଶୃଙ୍ଗକୁ ଦେଖିଲେ, ସଖୀମାନଙ୍କୁ ଧରିଣ ସେ ସ୍ଥାନେ ରହିଲେ। ଗୌରୀ ଯେଦିନ ରହିଲେ ସେହି ସ୍ଥାନ, ଗୌରୀ ଶୃଙ୍ଗ ହୋଇଲା ସେ ଶୃଙ୍ଗର ନାମ। ବେନି ସଖୀଙ୍କ ସଙ୍ଗରେ କଲ ବାସ ସ୍ଥାନ,
ବଟ ବୃକ୍ଷ ତଳେ ସେହି ସ୍ଥାନ ବିଦ୍ୟମାନ। ସେ ଆଶ୍ରମ ଗୋଟିକ ଯେ ଅତି ମନୋରମ। ପ୍ରମାଦ ନ ପଡ଼ିବ ସେ ଏହିପରି ସ୍ଥାନ। ସେହି ପବିତ୍ର ଆଶ୍ରମେ ପାର୍ବତୀ ରହିଲେ। ଦୁଃଖ ପରିହରି ଘୋର ତପ ଆଚରିଲେ। ସାତ୍ୱିକ ଭାବରେ ଚିନ୍ତା କରି ପଞ୍ଚାନନ। ଘୋର ତପେ ଲଗାଇଲେ ଚରଣରେ ଧ୍ୟାନ। ମାତାଙ୍କର ତପ ଯୋଗୁ କାନନ ଶୋଭଇ। ମନ ଲୋଭା ବେଳୁ ବେଳ ଜନ ରହୁଥାଇ। ଅଦଭୁତେ ସମୟେ ପ୍ରବେଶିଲା କେହି। ଜଟିଲେ କପରବେଶ ହୋଇଗଲେ ତାହିଁ। ଜାଜୁଲ୍ୟମାନ ଦିଶଇ ଜ୍ୟୋତିଶ୍ରୀ ଅଙ୍ଗର। ପାର୍ବତୀ ଦେବୀ ଦେଖିଣ ହେଲେ ଚମତ୍କାର। ବନ ମଧ୍ୟରୁ ଆଗତ ହେଲେ ତତ୍କ୍ଷଣ। ପାର୍ବତୀ ଉଠିଲେ ତେଜି ତାଙ୍କର ଆସନ। ପାର୍ବତୀ ଦେବୀଙ୍କୁ ପୁଣି କହନ୍ତି ଶଙ୍କର। ତୁମ୍ଭ ଗୋତ୍ର କୂଳ ଯୋଗେ ଜାଣିଲୁ ସକଳ। ଦେବ ପଞ୍ଚାନନେ ତୁମ୍ଭେ ଲୋଭିବାର ପାଇଁ। ଶୁଦ୍ଧ ଚିତ୍ତେ ସ୍ଥାନେ ଆସିଛ ମହାମାଇ। ଆମ୍ଭେ ଉପଦେଶ ଦେବା ଦେବା କରୁ ମନ। ଏମନ୍ତ ପଡ଼ିଣ ଜପ କର ତ୍ରିଲୋଚନ। ଶୁଣି ଆନନ୍ଦିତ ହୋଇଲେ ମାତା ପାର୍ବତୀ। ମନ୍ତ୍ର ଦିଅନ୍ତୁ ନ ବିଚାରି ଯେ ମହାପତି। ମନ୍ତ୍ର ଦିଅନ୍ତୁ ନ ବିଚାରି ଯେ ମହାମତି। ତୁମ୍ଭ ପ୍ରସାଦ ପୂରିବ ମନୋରଥ ମୋର। ଅନେକ ମଙ୍ଗଳ ସିନା ହୋଇବ ତୁମ୍ଭର। ମାତାଙ୍କ ମୁଖରୁ ଶୁଣି ଏସନକ ବାଣୀ। ବୋଇଲେ ଆଚମନ ମା କର ଏହି କ୍ଷଣି। ପାର୍ବତୀ ଦେବୀ ତକ୍ଷଣେ କଲେ ଆଚମନ। ପୂର୍ବ ମୁଖରେ ବସନ୍ତି ପକାଇ ଆସନ। ସଦାଶିବଙ୍କର ଯେଉଁ ପଞ୍ଚାକ୍ଷର ମନ୍ତ୍ର। ଦ୍ୱିଜବର ପ୍ରଦାନ କରିଲେ ତତ୍କ୍ଷଣାତ। ଧ୍ୟାନ ଆସନ ମାଦରେ ଋଷି ଛନ୍ଦମାନ। କହିଲେ ବିଶେଷୀ ମନ୍ତ୍ରରେ ଯା ପ୍ରୟୋଜନ। ମନ୍ତ୍ର ଗ୍ରହଣ କରିଲ ଶୁଣ ମୋ ବଚନ। ପ୍ରଣବ ପୂର୍ବକ ମନ୍ତ୍ର କରନ୍ତୁ ପଠନ। ଦ୍ୱିଜଙ୍କଠୁ ମାତ ଉପଦେଶକୁ ପାଇଲେ। ତାଙ୍କରି ଚରଣ ତଳେ ନମସ୍କାର କଲେ। କଲ୍ୟାଣ କରିଣ ଦ୍ୱିଜ ଅରଣ୍ୟକୁ ଗଲେ। ଜଗତ ଜନନୀ ନିଜ ମନରେ ଭାବିଲେ। ମନ ମଧ୍ୟରେ ଭାବନ୍ତି ଜଗତର ମାତ। ସଦାଶିବ ନିଶ୍ଚୟ ମୋତେ ହୋଇବେ ପ୍ରାପତ। ହଠାତ୍ ଆସିଣ ମନ ଯେ ମନ୍ତ୍ର ଦେଇ ଗଣ। କର୍ଣ୍ଣ ଶରୀରକୁ ମୋର ପବିତ୍ର କରିଲେ। ମେନାଙ୍କର କନ୍ୟା ଏହି ପରିଚିନ୍ତା କଲେ। ପଞ୍ଚାକ୍ଷର ମନ୍ତ୍ର ତାହା ଯାହାକୁ ପାଇଲେ। ତଦନ୍ତେ ସଦାଶିବଙ୍କୁ ମନରେ ଚିନ୍ତିଲେ। ପ୍ରଣବ ମିଶାଇ ସେ ମନ୍ତ୍ରକୁ ଜପ କଲେ। ପଞ୍ଚାନନ ନୀଳକଣ୍ଠ
ଦେବ ତ୍ରିଲୋଚନ। ସଦାଶିବଙ୍କୁ ମନରେ ତହୁଁ କଲେ ଧ୍ୟାନ। ଖଣ୍ଡ ଇନ୍ଦୁ ଶିରେ ବିଭୂତି ଯେ ଭୂଷଣ ହର। କୋଦଣ୍ଡ ଭୁଜେ ଶୋଭଇ ତ୍ରିଶୂଳ। ଟଙ୍କ ଖଟ୍ୱାଙ୍ଗ ଭୁଜଙ୍ଗ ପରଶୁଆବର। କୁରଙ୍ଗ ଜୟ ହସ୍ତେ ଶୋଭଇ ତୋମର। ଦଶବିଧ ଆୟୁଧ ଯେ ହସ୍ତରେ ଧରିଣ। ବୃଷଭ ଉପରେ ପ୍ରଭୁ ଦେଶ ଶୋଭାବନ। କଟି ଦେଶ ସଦ ଚର୍ମ ପ୍ରହରଣ କର। ଭୁଜଙ୍ଗ ପଇତା ଶୋହେ ସ୍କନ୍ଧରେ ତୁମ୍ଭର। ଜଟା ଜୁଟ ମସ୍ତକରେ ଦିଶଇ ସୁନ୍ଦର। ଏ ରୂପ ଚିନ୍ତିଲେ ଦେବୀ ଆପଣା ମନର। ଯେଉଁ ଗଙ୍ଗା ନଦୀ ଜଳ ସଦା ଯାଏ ବହି। କୁଆ ପଥରରୁ ବଳି ହେମାଳ ଅଟଇ। ହମ ଜଳେ ପଶି ମାତ ଆନନ୍ଦ ହୋଇଣ। କଣ୍ଠ ଯାଏ ବୁଡ଼ାଇଣ କରିଲେ ଭଜନ। ଦେବ ପଞ୍ଚାନନଙ୍କୁ ସେ କରିଣ ଧ୍ୟାନ। ପ୍ରତିଦିନ ପଞ୍ଚାକ୍ଷର ମନ୍ତ୍ର ମଲେ ଧ୍ୟାନ। ଶିଶିର ଋତୁରେ ଓଦା ବସନ ପିନ୍ଧିଣ। ଶିଳା ଉପରେ ବସିଣ ଭଜି ଶିବ ନାମ। ତ୍ରିଲୋଚନ ପୂଜନ୍ତି ଷଟଦଶ ଉପଚାର। କାମ ଚରଣ ତଳେ ସେ ମନକୁ ତାଙ୍କର। ରଖି ଆହାର ତେଜିଣ ବସନ୍ତ କାଳରେ। ତ୍ରିପୁରାରୀକୁ ପୂଜନ୍ତି ଦେବୀ ନିରାହାରେ। ନାନା ପୁଷ୍ପ ତୋଳି ଶିବଙ୍କ ମସ୍ତକେ ଦେଲେ। ହେ ପ୍ରଭୁ ଶଙ୍କର ବୋଲି ମନେ ଚିନ୍ତା କଲେ। ଚୌଦିଗେ ଗ୍ରୀଷ୍ମ କାଳରେ ଅଗ୍ନି ଚଳାଇଣ। ଜପ କରନ୍ତି ଜନନୀ ତା ମଧ୍ୟେ ପଶିଣ। ମୋବେନି ହସ୍ତ ଊର୍ଧ୍ୱ ଯେ ମୁଖ ହୋଇ କରି। ପଞ୍ଚାଗ୍ନିର ତାପ ସହି ପୂଜନ୍ତି ସୁନ୍ଦରୀ। ସଦାଶିବଙ୍କୁ ଧ୍ୟାନ ସେ କରି ବିଶ୍ୱମାତ। ଦିନ କାଟୁଛନ୍ତି ମାତ ସହି ବହୁ କଷ୍ଟ। ପର୍ବତ ଶିଖେ ବସିଣ ଘୋର ଘନ କାଳେ। ପ୍ରଚଣ୍ଡ ବରଷାପାତ ସହନ୍ତି ଅଙ୍ଗରେ। ମନ ମଧ୍ୟରେ ଚିନ୍ତି ସେ କିଛି କଥା ମାନ। ସଦାଶିବଙ୍କ ଚରଣେ ଲଗାଇ ସେ ଧ୍ୟାନ। ବର୍ଷା ଅନ୍ତେ ମାତ ପୁଣି ଶରତର କାଳେ। ସଦାଶିବଙ୍କୁ ପୂଜନ୍ତି ବିଧି ବିଧାନରେ। ଷଷ୍ଠ କାଳ ବିଧି ଆରମ୍ଭିଲେ ତ୍ରିଲୋଚନ। ତ୍ରୟ ଦିବସରେ ଥରେ ଭୁଞ୍ଜିଲେ କର୍ଣ୍ଣ। କେତେ ବରଷ ବହିଣ ଗଲା ଏହି ପରି। ହରଷେ ପୂଜୁଅଛି ଦେବୀ ଯେ ତ୍ରିପୁରାରୀ। ତୃତୀୟ ପତ୍ର ବରଜି କରି ଧୂମ୍ରପାନ। ଶତକେ ବରଷ ମାତ ଦେଲେ କଟାଇଣ। ଇଚ୍ଛା ନ ହୋଇଲେ କରନ୍ତି ସେ ଭୋଜନ। ସତେ ସମ୍ବତ୍ସର ହୋଇ ଗଲା ଅବସାନ। ପଞ୍ଚମେ ସମୀରକୁ ସେ ଅସନ କରିଲେ। ସତେକ ବରଷ ପୁଣି ପ୍ରଭୁଙ୍କୁ ସେବିଲେ।
ସଦାଶିବଙ୍କୁ ମନରେ କରିଣ ସ୍ମରଣ। ଉଗ୍ର ତପ କଲେ ତେଜି କରି ସହ୍ୟ ଜ୍ଞାନ। ଉଗ୍ର ତପ ଦେଖି କରି ସର୍ବ ଋଷି ଗଣ। ବିଷାଦିତ ହେଲେ ଭାସେ ବୁଦ୍ଧିମନ୍ତ ଦୀନ। ତପସ୍ଥାନରେ ସଦାଶିବଙ୍କର ପ୍ରବେଶ ହୋଇ ପାର୍ବତୀଙ୍କୁ ବର ପ୍ରଦାନ। ବିଧାତା ସୁତ କହନ୍ତି ଶ୍ରୋତା ଋଷି ଗଣ। ପର୍ବତ ନନ୍ଦିନୀ କଠୋର ତପେ ମଗନ। ତ୍ରିପୁରାରି ଘୋର ତପ ନ ପାରିଲେ ସହି। ଅଷ୍ଟାଙ୍ଗ ଯୋଗ କରିଲେ ଯେଣୁ ମହାମାଇ। ବିଚଳିତ ମନ ହୋଇ ଚିନ୍ତି ପଞ୍ଚାନନ। ବିଚାରିଲେ ବିଡ଼ି ବଇଁ ଏହାଙ୍କର ମନ। ଏସନ ଆପଣା ମନେ ଚିନ୍ତି ପଞ୍ଚାନନ। ବ୍ରହ୍ମଚାରୀ ବେଶକୁ ସେ କରିଲେ ଧାରଣ। ବ୍ରହ୍ମଚାରୀଙ୍କର ଦୀକ୍ଷା ଆଦରି ନେଇଣ। ପାର୍ବତୀଙ୍କ ପାଶେ ଗଲେ ସଳ ମିଳିଣ। ତାଙ୍କୁ ଦେଖି ମହାମାଇ ଅତି ଆନନ୍ଦରେ। ପ୍ରଣାମ କରିଲେ ଯାଇ ତାହାଙ୍କ ପଦରେ। ପରାଣ ଦଣ୍ଡ ସ୍କନ୍ଧରେ ତୁଣ୍ଡେ ସୁବଚନ। ଶରୀର ତେଜ ଦିଶଇ କେଡ଼େ ପ୍ରଜ୍ୱଳନ। ବ୍ରହ୍ମ ତେଜ ପ୍ରଜ୍ୱଳିତ ଅଙ୍ଗ ଖଡ଼ାଙ୍କର। କୃଷତମ୍ବା ପାତ୍ରୀ ଗଡ଼ୁ ଦିଶଇ ସୁନ୍ଦର। ଭାଲ ଦେଶରେ ସୁନ୍ଦର ବିଭୂତି ତ୍ରିଗାର। ଦେବୀଙ୍କ ପାଶରେ ଯାଇ ହୋଇଲେ ହାଜର। ତାଙ୍କ ମାହେଶ୍ୱରୀ ଦେଖି ସତର ଉଠିଲେ। ତାହାଙ୍କ ଚରଣ ତଳେ ନମସ୍କାର କଲେ। ଅତିଥି ସ୍ୱରୂପା ଦେବୀ କରିଲେ ଆଦର। ପାଦ ପ୍ରକ୍ଷାଳନ କଲେ ଆଣି ଶୁଦ୍ଧ ନୀର। ତହିଁ ପରେ ସ୍ୱାଦୁ ଫଳ କରିଲେ ଅର୍ପଣ। ଭୁଞ୍ଜଣ ଆନନ୍ଦ ହେଲେ ଦେବ ପଞ୍ଚାନନ। ଦେବୀ ଯାହା ଦେଲେ ସବୁ କରିଲେ ଗ୍ରହଣ। ଏଠାରୁ ଯାହା ଘଟିଲା ଶୁଣ ଦେଇ ମନ। ଏଥୁ ଅନ୍ତେ ଯାହା ହେଲା କହୁଛି ବୁଝାଇ। ଶୁଣ ହେ ଋଷି ମଣ୍ଡଳୀ ମନ କନ ଦେଇ। ନାଗରାଜ ଦୁହି ତାଙ୍କ ମୁଖକୁ ଚାହିଁଣ। ଶଙ୍କର କହନ୍ତି ହୋଇ ଆନନ୍ଦିତ ମନ। ଅତ୍ୟନ୍ତ ଗମ୍ଭୀରେ କହି ମଧୁର ବଚନ। ଶୁଣ ରମଣୀ ରତନ କହି ତ୍ରିଲୋଚନ। କାଷ୍ଠ କୁଶ ଜଳ କର୍ମ କରଣେ ତୁମ୍ଭର। ମିଳଇ ଟିକିଏ ଠାରେ ପତ୍ର ପୁଷ୍ପ ଫଳ। ଶକ୍ତି ଅନୁଯାୟୀ ତପ ତୁମ୍ଭେ କିବା କର। ଧ୍ୟାନରେ ଇଷ୍ଟ ଦେବଙ୍କୁ ସୁମରଣା କର। ପୁରୀ ଅଛଇ ତୁମ୍ଭର ଶରୀରେ ଯୌବନ। ତପ କରିବା ଏ କାଳେ ନୁହଇ ବିଧାନ। ବୃଦ୍ଧ ବୟସରେ ମୁନି ମାନେଛନ୍ତି କହି। ଅରଣ୍ୟ ଯାଇଣ ତପ ଆଚରିବେ ରହି। ବୃଦ୍ଧ କାଳେ ଯେବେ ନଟେ ଯେ ପ୍ରାଣୀଙ୍କର। ତୁମ୍ଭେ ଧାରଣ କରିଛ କିମ୍ପା ନାରୀବର। ବିଭୂତି ଭୂଷଣ ଦେହ ଶିରେ ଜଟା ଭାର।
ବକଳ ପିନ୍ଧିଣ ରହିଅଛ ବନ ଘୋର। ଯୌବନ କାଳେ ଯେହା କରି ପରିଧାନ, ବନେ ନିବାସ କରିବା ନୁହଁ ବିଧାନ। ଘୋର ତପ ଆଚରଣ କରି କି କାରଣେ, ଜାଣିପାରୁ ନାହିଁ କିସ ବାଞ୍ଛା ତୁମ୍ଭ ମନେ। ଅରଣ୍ୟ ତୁମ୍ଭକୁ କୁହ କେବଳ ପଦାର୍ଥ, କି ନିମନ୍ତେ କର ତପ ସହି ଏତେ କଷ୍ଟ। କୂଳ ଚାହୁଁଥିବା ଏହି କଥା ତ ନୁହଁ, ହିମାଳୟ ଗୃହ ଜନ ମିଛ ମହାମାୟୀ। ଯେ ବଂଶୀ ଜନମିଲା ଯେ ବଂଶ ବ୍ରହ୍ମାଙ୍କର, ଶ୍ରେଷ୍ଠ ବଂଶ ଏ ବଂଶରୁ ଅଛି କି ସଂସାର। କୁଳ ବାଞ୍ଛା ତୁମ୍ଭେ କଦା କରିବ ମନରେ, ଏ କଥା ଜାଣୁଛୁ ଆମ୍ଭେ ଦିବ୍ୟ ଦର୍ଶନରେ। ଅଧିକ ସୁନ୍ଦରୀ ହୋଇ ବିଚାରିଲେ ମନ, ସେ ଯେହୁ କଠିନ ତପ କର ଆଚରଣ। ଚିନ୍ତା କଲେ ଅସମ୍ଭବ ଏକଥା ଅଟଇ, କେଉଁ ସୁନ୍ଦରତା ପଣ ତୁମ୍ଭଠାରେ ନାହିଁ। ସୁନ୍ଦରୀଙ୍କ ଅଗ୍ରଗଣ୍ୟ ତୁମ୍ଭେ ନାରୀ ବର, ଚତୁର୍ଦଶ ଲୋକ କ୍ଷଣ କରେ ମହିପାର। ସ୍ୱର୍ଗ ବାଞ୍ଛା କଥା ବୃଥା ଅଟଇ ତୁମ୍ଭର, ପିତାଙ୍କର ଶୃଙ୍ଗ ଗୋଟି ସିନା ସ୍ୱର୍ଗପୁର। ମୋ ବିଚାରେ ସ୍ୱର୍ଗପୁରେ ତୁମ୍ଭ ଇଚ୍ଛା ନାହିଁ, ତପ କରୁଅଛ ବୃଥା ଟାରେ କାହିଁ ପାଇଁ। ନାୟକଙ୍କ ପାଇଁ ଆଚରୁଛ ତପ ଘୋର, ଏକଥା ପରତେ କେବେ ନୁହଁ ମୋହର। ପାଇବା ପାଇଁ ତୁମ୍ଭଙ୍କୁ ଜାହ୍ନବୀର ଜଳେ, ତୁମ୍ଭେ ଲଭ୍ୟା ହେବ ଅବାଇଛି ଝାସ ଦେଲେ। ରତ୍ନକୁ ଜନେ ଖୋଜନ୍ତି ସିନାଏ ବଚନ, ରତ୍ନ କି ବଳେ କହେ ମତେ ଘେନି ଯାଅ ଜନ। ରତ୍ନ ତୁମେ ସର୍ବ ନାରୀଙ୍କ ମଧ୍ୟରେ ସାର, କାନ୍ତ ପାଇଁ କରୁଅଛ କିମ୍ପା ତପ ଘୋର। ଏଣୁ ପତି ପାଇଁ ଇଚ୍ଛା ନାହିଁଟି ତୁମ୍ଭର, କେବଳ ମାନସ ଅର୍ଥେ ଘୋର ତପ କର। କପଟ ନ ରଖି ଫେଡ଼ି କୁହ ମୋ ଆଗର, ଶୁଣିଲେ ସନ୍ଦେହ ମନୁ ହୋଇଯିବ ଦୂର। କି ବା ଆନନ୍ଦେ କରୁଛ ଅଛ ତପ ଘୋର, ଗିରିରାଜାର ନନ୍ଦିନୀ କୁହ ମୋ ଆଗର। ବ୍ରହ୍ମାଗିରି ଯାହୁଁ ଏହିପରି ପଚାରିଲେ, ଜୟନ୍ତୀକୁ ଚାହିଁ ଯାଏ ପୁଣି ଠାରି ଦେଲେ। ଜୟା ପାର୍ବତୀଙ୍କ ଠାରୁ ପାରିଲେ ବୁଝିଣ, ବ୍ରହ୍ମଚାରୀଙ୍କୁ ବୋଇଲେ ମନ ଦେଇ ଶୁଣ। ହିମବନ୍ତ ରାଜା ରଏ ଅଟନ୍ତି ଦୁହିତି, ବିକଟ କବଳ ମୁଖୀ ଶୁଭ୍ରାଙ୍ଗୀ ଅଟନ୍ତି। ପରପୁରୁଷକୁ ବାକ୍ୟ ନ କହନ୍ତି ଏହି, ଧର୍ମପରାୟଣା ପତି ବ୍ରତା ଚାନ୍ଦମୁହିଁ। ପ୍ରିୟ ସଖୀ ଆମେ ବେନି ଅଟୁ ଏହାଙ୍କର, ସେବା କାର୍ଯ୍ୟ କରୁ ତାଙ୍କ ଆନନ୍ଦ ମନର।
ଘୋର ତପ କରୁଛନ୍ତି ଜୀବନ କାରଣେ। କହୁଅଛି ଶୁଣ କହେ ତବ ସନ୍ନିଧାନେ। ସଦାଶିବ କନ୍ଦର୍ପକୁ ତୃତୀୟ ନେତ୍ରରେ ଭସ୍ମୀଭୂତ କରିଦେଲେ ନିମିଷ ମାତ୍ରରେ। ଆମ୍ଭେ ତିନି ଜଣ ଥିଲୁ ପାଶେ ପ୍ରଭୁଙ୍କର, ଦେଖି ନ ପାରିଲୁ ପ୍ରଭୁ ହୋଇଲେ ଅନ୍ତର। ସେଦିନ ହିମବନ୍ତ ଯେ ଦୁହିତା ପାର୍ବତୀ, ତାହାଙ୍କୁ ସର୍ବଦା ମନେ ଚିନ୍ତା କରୁଛନ୍ତି। ଶୂଳପାଣିଙ୍କୁ ପାଇବାକୁ ଯେ ପତିପଣେ ଘୋର ତପ କରୁଛନ୍ତି ଆସିଏ ଅରଣ୍ୟେ। ଜୟା ସଖୀ ଏହିପରି କହନ୍ତେ ବଚନ, ଟହ ଟହ ହସି ଦେଲେ ସେହି ତପୋଧନ। ବୋଇଲେ ମୋ ସାଧୁ ମନ ଇଚ୍ଛାଟି ତୁମ୍ଭର, ଇଚ୍ଛା କରିଅଛ ପାଇବାକୁ ଭଲ ବର। ଷୋଳପାଣି ଶିବ ଜଗତରେ ଅସୁନ୍ଦର, ତାଙ୍କୁ କେଉଁ ରୂପେ ତୁମ୍ଭେ କରୁଅଛ ବର। ବିଷ୍ଣୁ ଇନ୍ଦ୍ର ଆଦି ରହିଛନ୍ତି ଯେ ଗଣ, ସେମାନଙ୍କ ମଧ୍ୟୁ ନବରିଲ ଏକ ଜଣ। ତାହାଙ୍କର ପୁର ଅଛଇ ଧନ ରତନ, ଭୁଞ୍ଜି କରି ଅୟସରେ କାଟିଥାନ୍ତ ଦିନ। ସଦାଶିବଙ୍କର ଦେଖି କରିକି ସୁଗୁଣ, ବର ଇଚ୍ଛ ସର୍ବଦା ସେ ଭ୍ରମେ ସମସାନ। ଗୋଡ଼ାବନ୍ତୀ ଅଙ୍ଗେ ସର୍ପ ଜଟାଭାର ଶିରେ, ଯୋଗୀ ରୂପେ ଭ୍ରମୁଥାନ୍ତି ସେହି ନିରନ୍ତରେ। ଅସୁନ୍ଦର ରୂପକୁ ଦେଖିଣ ତାହାଙ୍କର, ନିମନ୍ତ୍ରୀ ନଥିଲା ଯଜ୍ଞେ ଦକ୍ଷ ନରବର। ବର ରୂପେ ତାଙ୍କୁ କିମ୍ପା କରୁଛ ବରଣ, ମନୁଷ୍ୟ ହାଡ଼ ଗଳାରେ ତାଙ୍କର ଶୋଭନ। ବୋଲୁଛନ୍ତି ସଦା କାଳେ ଦିଗମ୍ବର ହୋଇ, ଭୂତଗଣ ଚଉପାଶେ ଥାନ୍ତି ତାଙ୍କ ରହି। ଭୟଙ୍କର ରୂପ ଦେଖି ସକଳ କାତର, ପଞ୍ଚବଦନେ ନେତ୍ର ଯେ ତାଙ୍କର 15। ଉଲଗ୍ନେ ବୁଲନ୍ତି ଲାଜ ଲଜ୍ଜା କରି ଦୂର, ପାର୍ବତୀ ଗୋ ତୁମ୍ଭେ କେଉଁ ପରି ଇଚ୍ଛା କର। ତୁମ୍ଭେ ସୁବେଶ ହୋଇବ ବିବାହ କାଳରେ, ପାଟ ଉପରାଣ ଦେଇ ଥିବ ମସ୍ତକରେ। ବ୍ୟାଘ୍ର ଚର୍ମ ପରିଧାନ ଶିବ ବସିଥିବେ, ଗଣ୍ଠି ବନ୍ଧା ବେଳେ ସେ କିପରି ଦେଖାଯିବେ। ଯେ ଦେଖିବ ଉପହାସ କରିବଟି ସେହି, ଆଚ୍ଛା ବର ଖୋଜି ପାଇଛନ୍ତି ନ ମିଳଇ। ଅଳତା ଚରଣେ ତୁମ୍ଭ ଥିବଟି ସୁନ୍ଦରୀ, ତୁମ୍ଭଙ୍କୁ ଦେଖିଲେ ବଣା ହେବେ ତପଚାରୀ। ଆରକ୍ତ ପଦୁଆ ପରି ଚରଣ ତୁମ୍ଭର, ମଣିଗଣ ପାଶେ ହୀନ ହୋଇବେ ସେ ଛାର। ପଚା ମାଂସ ଲାଗିଥିବ ଚରଣେ ତାଙ୍କର, ଚିତା ପାଉଁଶ ବୋଳିଣ ଥିବେଟି ଅଙ୍ଗର। ବେଦୀ ପରେ ତାଙ୍କ ସଙ୍ଗତରେ ବସିଥିବ, ବିଚାର ମନରେ କେହ୍ନେ
ସୁନ୍ଦର ଦିଶିବ। ତାହାଙ୍କର ରୂପ ଦେଖି ପୁରବାସୀ ଜନ ମନ କିପରି ଲାଗିବ ଚିନ୍ତ କଥା ମାନ। ଦୁଃଖ ଜାତ ହୋଇବଟି ସବୁରି ମନରେ ସୁଖ ନ ରହିବ ସେ ବିବାହ ଉତ୍ସବରେ। ନାନା ଭରଣ ତୁମ୍ଭେ ଥିବଟି ମଣିଣ ବେହୁର ଧାରନପୁର। ନାନା ଭରଣ ତୁମ୍ଭେ ଥିବଟି ମଣ୍ଡିଣ କେହୁର ହାରନପୁର କଙ୍କଣ ସଙ୍ଗେଣ। ସର୍ପକୁ କଙ୍କଣ କରି ଥିଲେ ପଞ୍ଚାନନ ଦେଖିଲେ ଭୟରେ ସର୍ପେ ବୁଝିବେ ନୟନ। ଜନେ କହିବେ ଅୟସେ ବଢ଼ିଥିଲା ବାଳି ସର୍ପମାନଙ୍କ ହାବୁଡ଼େ ଆଜି ଗଲା ପଡ଼ି। ମନ ମଧ୍ୟରେ କଥା ମାତକ ବିଚାର ଶିବେ ନ ବରି ଅନ୍ୟ ଯେ ବର ତୁମ୍ଭେ ବର। ପନଗ ଆସନ ଦେଖିବାକୁ ଅତି ସୁନ୍ଦର ତାହାଙ୍କୁ ପତି ରୂପରେ ମା ବରଣ କର। ନତବା ଚନ୍ଦ୍ରଙ୍କୁ ପତି ପଣେ ତୁମ୍ଭେ ବର। ସ୍ୱର୍ଗ ସିରି ଭୁଞ୍ଜିବଟି ସଙ୍ଗତେ ତାଙ୍କର। ବ୍ରହ୍ମାଙ୍କ ନନ୍ଦନ ଶ୍ରୋତା ବକ୍ତା ମୁନିଗଣ ବ୍ରହ୍ମଚାରୀଙ୍କ ମୁଖରୁ ଏସନ ଶୁଣିଣ। ମୌନେ ବସିଥିଲେ ବ୍ରହ୍ମ ଚାରି ବେଶ ଧରି ସଦାଶିବ ପଦେ ରଖି ମାନସ ତାଙ୍କରି। ବ୍ରହ୍ମଚାରୀଙ୍କ ବଚନେ ତାହାଙ୍କୁ ତେଜିଲେ କ୍ରୋଧକୁ ତାପିଣ ପୁଣି ବଚନ ବୋଇଲେ। ତୁମ୍ଭର ବଚନ କିଛି ଅନ୍ୟଥା ନୁହଁ ଯେଉଁଦିନ ସଦାଶିବେ ବାଞ୍ଛା କରିଥାଇ। ତାଙ୍କ ତୁଲେ ତୁଚ୍ଛ ଅଟନ୍ତିଟି ମଘବାନ ଉଚିତ ଅଟଇ ତୁମ୍ଭ କହିବା ବଚନ। ଯାହା କହିଗଲ ତାହା ଯଥାର୍ଥ ବଚନ ସତ୍ୟ ମାନୁଅଛି ମୁହିଁ ତୁମ୍ଭର ବଚନ। ଶିବ ଶ୍ମଶାନରେ କରୁ ଅଛନ୍ତି ଭ୍ରମଣ କହିଲ କି କଥା ତୁମ୍ଭେ आहे ତପୋଧନ। ଚର ଚର କୀଟ ଯେ ଠାରୁ ବ୍ରହ୍ମ ଜାଣ ମହାପ୍ରଳୟରେ ସର୍ବେ ନାଶନ୍ତି ଜୀବନ। ଏକା ରହିଥାନ୍ତି ବଞ୍ଚି କରି ତ୍ରିପୁରାରୀ ଶ୍ମଶାନ ସାରା ସଂସାର ଥାଏ ବ୍ରହ୍ମଚାରୀ। ସେ ଶ୍ମଶାନ ମଧ୍ୟରେ ଯେ କରନ୍ତି ବିହାର ତେଣୁ ଯଥାର୍ଥ ତୁମ୍ଭର ଅଟେ କହିବାର। ଶେଷ କରନ୍ତି ଯେଣୁ ସେ ସକଳ ସଂସାର ତେଣୁ ଶେଷ ନାମ ଗୋଟି ଅଟଇ ତାଙ୍କର। ହର ସେ ଶେଷ ନାଗକୁ ଅଛନ୍ତି ଧରିଣ ତାହାଙ୍କର ନାମ ତେଣୁ ଟି ସର୍ପଭୂଷଣ। ବୋଲୁଅଛ ସର୍ବଜନ ନିନ୍ଦା କରୁଛନ୍ତି ସକଳ ଆନନ୍ଦ ଦାତା ସେ ପ୍ରଭୁ ଅଟନ୍ତି। ଧ୍ୟାନେ ଯୋଗୀ ଜନ ତାଙ୍କ ନ ପାରନ୍ତି ଜାଣି ତାହାଙ୍କୁ କିନ୍ତୁ ଅଛି ଯେ ଶୁଣ ମୋର ବାଣୀ। ସୃଷ୍ଟି ନାଶ ହୁଏ ଯେବେ ମହାପ୍ରଳୟରେ
ସେ ପାଇଣ ପଡ଼େ ଆସି ତାଙ୍କରି ଶରୀରେ। ଚିତାଭସ୍ମ ଅଙ୍ଗେ ତେଣୁ ଦିଶଇ ଶୋଭନ। ଯାହା ବୋଇଲେ ତାହାଟି ଯଥାର୍ଥ ବଚନ। ଯାଗୁଣ ଗୁଣି ବର ବରିବାକୁ ଇଚ୍ଛାରେ। ବୁଝିଲି ଏକାର ଯାହା ଏପରି କହିଲ। ତିନି ବେଦ ଏକା ବେଳେ ପାଠ କଲେ ହର। ତେଣୁ ଜଟା ଭାର କହୁଛନ୍ତି ଜ୍ଞାନୀ ନର। ତ୍ରୟ ବେଦ ବାସ କରି ଅଛି ତାଙ୍କ ମୁଖେ। ଜଟାଧାରୀ ବୋଲୁଛନ୍ତି ତେଣୁ ଏହି ଲୋକେ। ପତି କେଉଁ ରୂପେ ସେହି ହୋଇବ ମୋହର। ଦିବ୍ୟ ଗତି ପାଇବାକୁ ଇଚ୍ଛା ଅଛି ମୋର। ଅମୃତକୁ ବିକାର ଯେ କରନ୍ତି ଜାଣ। ଅମୃତ ଅଟଇ ସିନା ମୋକ୍ଷ ପଦ ନାମ। ବୋକାର ତୁଳନା କାହୁଁ ତାହାଙ୍କ ସଙ୍ଗର। ସନାତନ ପରମ ବ୍ରହ୍ମ ସେହିଟି ବା ତୁଳ। ଯେତେ ପାପ ଅଛି ନିମି ସକେ ବେଦବର। ବିନାଶ କରିପାରନ୍ତି ହେ ଋଷିବର। ଯେଉଁ ହର ସଂସାରରୁ କରନ୍ତି ତାରଣ। ତେଣୁ କହିଛନ୍ତି ସେହି ସେ ଶଙ୍କର ନାମ। ମହାପାପୀଙ୍କ ମଧ୍ୟରେ ଗଣନାଟି ମୁହିଁ। ତେଣୁ ବର ରୂପେ ତାଙ୍କୁ ପାଇ ନ ପାରଇ। ହେ ବ୍ରହ୍ମଚାରୀ ଯେ ଦକ୍ଷ ପ୍ରଜାପତି ତାଙ୍କୁ ନିମନ୍ତ୍ରଣ ନ କରିଲେ ଜାଗ ଦେଖିବାକୁ। ତେଣୁ କରି ତାଙ୍କ ଯଜ୍ଞ ଭୋଗ ନ ହୋଇଲା। ଶେଷେ ଛାଗ ଶିର ତାଙ୍କ ଶିରରେ ଲାଗିଲା। ସଦାଶିବଙ୍କୁ ନିନ୍ଦନ୍ତି ସଦା ଯେଉଁ ଜନ। ଦକ୍ଷ ପରି ଗତି କୁଲଭନ୍ତି ସେହି ଜନ। କବଲି ନାମ ଯେ ଏକ ଅଛି ସରଗର। କପାଳି କପାଳି ନାମ ଅଟେ ହରଙ୍କର। ମହାପ୍ରତାପୀ ତ୍ରିପୁର କରିଣ ନିଧନ। ତ୍ରିଲୋଚନ ଦେବ ଗଣେ କରିଲେ ପାଳନ। ତେଣୁ କପାଳି ନାମଟି ଅଟଇ ତାଙ୍କର। ନାନା ତପେ ସେବୁଛନ୍ତି ତାଙ୍କ ତପଶୀଳ। କରାଳି ବୋଲିଣ ତୁମ୍ଭେ ତାହାଙ୍କୁ କହିଲ। ସେହି କଥା ଶୁଣ ଏବେ ଆହେ ତପିବର। ରବି ଅଷ୍ଟମୂର୍ତ୍ତି ମଧ୍ୟ ଏକଟି ଅଟଇ। ଦିବ୍ୟ ଛବି ତାଙ୍କର କିରଣ ଭୂଷା ହୋଇ। ତେଣୁ ଅସଂଖ୍ୟକ କର ତାଙ୍କର ଅଟଇ। ତେଣୁ କରାଳି ନାମକୁ ଅଛନ୍ତି ସେ ବହି। ପଞ୍ଚମହାଭୂତ ପୁଣି ପୃଥିବୀ ସଙ୍ଗର। ସଙ୍ଗ ତେବେ ତାଳ ଗଣ ଅଛନ୍ତି ତାଙ୍କର। ହେ ବ୍ରହ୍ମଚାରୀ ଯାହା କହିଲ ଯେ ବଚନ। ପ୍ରକୃତ ଭୂତ ବେତାଳ ଅଛନ୍ତି ବେଢ଼ିଣ। ପାଦ ଯାହାଙ୍କର ପୁଣି ପାତାଳ ଅଟଇ। ଆଦି ମୂଳ ନାମେ ନାମ ତାଙ୍କର ଛଇ। ଧରଣୀ କୋଟି ଦେଶ ଯାହାର ଯେ ଅଟଇ। ଅସୀମ ମହିମା ତାଙ୍କ କଳିତ ନୁହଁଇ।
ଯାହାଙ୍କ ମସ୍ତକଟେ ଆକାଶଟି ଜାଣ, ଯାହାଙ୍କ ଶରୀରେ ବାସ ସର୍ବଦିଗ ଗଣ। ଦିଗବାସ ବୋଲି ନାମ ଅଟଇ ତାଙ୍କର, ଗତ ଲଜ୍ଜା କଥା ମୁନି ଅବଧାନ କର। ସନ୍ଧ୍ୟା ଦେଖିଣ ମହଜେ ହେଳେ ବେଦବର, ମୃଗ ରୂପେ ସ୍ଥିତ ହେଲେ ନଭମଣ୍ଡଳର। ମୃଗ ଶିର କାଟିଦେଲେ ପ୍ରଭୁ ପଞ୍ଚାନନ, ବହିଲେ ଶଙ୍କର ତହିଁ ଗତ ଲଜ୍ଜା ନାମ। ଛଦ୍ମବେଶର ସଦାଶିବ ଯାହା କହିଗଲେ, ମାତା ପାର୍ବତୀ ସେ କଥା ବୁଝାଇ ନ ଦେଲେ। ବରପାତ୍ର ବଦୟନ୍ତୀ ଶୁଣ ତପିଗଣ, ଜଟିଳ ମାନଙ୍କ ମୁଖ ସକଳ ଶୁଣିଣ। ପୁନଃଶିବ ନିନ୍ଦା କଥା ଉଚ୍ଚାରନ୍ତେ ରହି, କହିଲେ ତାହାଙ୍କୁ ମାତ ଅଧର କମ୍ପାଇ। ଜଟିଳଙ୍କ ରୀତି ମାତ ଜାଣି ନ ପାରିଲେ, ପୁନଃ ପୁନଃ ଜଟିଳ ଶିବଙ୍କୁ ନିନ୍ଦା କଲେ। ବିଜୟାଙ୍କୁ ଚାହିଁ କରି ବୋଇଲେ ବଚନ, ମୋହର ପାଶରୁ ଦିଅ ଏହାଙ୍କୁ ତଡ଼ିଣ। ତଡ଼ି ଦିଅ ଯେତେ ଶୀଘ୍ର ନରଖ ଏଠାରେ, ଶିବଙ୍କ ନିନ୍ଦା ଗାଇବ ପୁଣି ମୋ ପାଶରେ। ଶିବଙ୍କର ନିନ୍ଦା ସଦା କରଇ ଯେ ଜନ, ମୋହର ପାଶରୁ ଦିଅ ତାହାକୁ ତଡ଼ିଣ। ଶିବଙ୍କ ନିନ୍ଦା ଶୁଣିଲେ ଧର୍ମନାଶ ଯାଇ, ପାପିଷ୍ଠ ଯେ ସଦା ଶିବଙ୍କ ନିନ୍ଦା କରଇ। ଏକଥା ସଖୀ ଗୋ ତୁମ୍ଭେ ମୋଠାରୁ ଶୁଣ, ଶିବ ନିନ୍ଦୁ କର କେବେ ନ ଚାହେଁ ବଦନ। ଏ ବ୍ରହ୍ମଚାରୀଙ୍କୁ ଏଠୁ ଦୂର କରି ଦିଅ, ନଗଲେ ଝିଙ୍କି ଓଟାରି ଏହାଙ୍କୁ ଉଠାଅ। ଏ ଜଟିଳ ବାରମ୍ବାର ପ୍ରଭୁ ନିନ୍ଦା କରେ, ଆକୁଳ ହୁଅଇ ମନ ତାହାରି କଥାରେ। ଶିବ ଅପରାଧୀ ଯେଉଁ ଜନ ହୋଇଥାଇ, ମହାପାପୀ ବୋଲି କରି ପଣ୍ଡିତ କହଇ। ଯେଉଁ ଜନ ହୋଇଥାଏ ଶିବଙ୍କର ଦ୍ରୋହୀ, ଧର୍ମ ତାହାର ଅଙ୍ଗରୁ ବାହାର ହୁଅଇ। ସାକ୍ଷାତରେ ଧର୍ମ ବୃଷ ବାହନ ତାଙ୍କର, ନିନ୍ଦା କଲେ ନରକରେ ପଡ଼େ ଯାଇ ନର। ଏ ବ୍ରହ୍ମଚାରୀକୁ ଏଠୁ ଦିଅ ଘଉଡ଼ାଇ, ତାଙ୍କରି କଥାରେ କମ୍ପି ଉଠେ ମୋର ଦେହି। ଶୁଣିବି ନାହିଁ କଦାପି ବଚନ ୟାଙ୍କର, ଶିବଙ୍କୁ ଧ୍ୟାନ କରିଲେ ଆପଣା ମନର। ଅତ୍ୟନ୍ତ ଭକ୍ତିରେ ମାତ ପ୍ରେମେ ମଳିଗଲେ, ସଦା ଶିବଙ୍କ ପଦରେ ମନ ଢାଳି ଦେଲେ। ତାହାଙ୍କର ରୀତି ଦେଖି ସେଠାରେ ଜଟିଳ, ଅତି ସୁଖରେ କହିଲେ ବଚନ ମଧୁର। ତୁମ୍ଭେ ଜଗତ ଜନନୀ ଅମ୍ବିକା ଗୋ ଶୁଣ, ତୁମ୍ଭ ଅନ୍ତର କଥା ଯେ ପାରିଲୁ ଜାଣିଣ। 16 ପାଣିଙ୍କୁ ଲଭିବ ଘୋର ତପ ଫଳେ, ଶିବଙ୍କ ଘରଣୀ ହେବ ଜାଣିଲି କାନରେ। ଜନ୍ମ ଜନ୍ମାନ୍ତର ତୁମ୍ଭେ ଘରଣୀ ତାଙ୍କର, ଜଟାଧାରୀ ଏହିପରି ଭାସିଲେ କଗିର। ଦିବ୍ୟ ରୂପକୁ ଧରିଣ ଉଭା ସଂକର୍ଷଣ, ଏଠାରୁ ଯାହା ଘଟିଲା ମୁନିଗଣ ଶୁଣ। ସଖୀ ସହିତରେ ଆଦି ନାରୀ ଦେଖୁଥିଲେ, ନିଜ ରୂପ ଧରି ପ୍ରଭୁ ତହିଁ ଦେଖା ଦେଲେ। ତିନି ତିନି ନେତ୍ର ପଞ୍ଚବଦନେ ଶୋଭଇ,
ଅର୍ଦ୍ଧ ଇନ୍ଦୁ ମସ୍ତକରେ ସୁନ୍ଦର ଦିଶଇ, କୁନ୍ଦ ଇନ୍ଦୁ ଜିଣି ଦିଶେ ବଦନ ତାଙ୍କର, ଗଙ୍ଗା ଝରି ପଡ଼ୁଛନ୍ତି ମସ୍ତକୁ ତାଙ୍କର। ପଶୁପତି ଏହିପରି ସ୍ୱରୂପ ଧରିଣ, ବୋଲନ୍ତି ଗୋ ହୈମବତୀ ମୋ ବଚନ ଶୁଣ। ତୁମ୍ଭେ ବଶ କଲ ମତେ କଠୋର ତପରେ, ତୁମ୍ଭର ଅଧୀନ ମୁହିଁ ରୁହ ନିଶ୍ଚିନ୍ତରେ। ତୁମ୍ଭରି ବଚନ ମୁହିଁ ନ କରିବି ଆଣ, ଅଧିକ କିବା କହିବି ଆଉ ବୁଝାଇଣ। ମୋତେ ବଶ କଲ ମାତ ତପସ୍ୟା ବଳରେ, ଆଜିଠୁ ମୋର ଘରଣୀ ସକଳ ଜାଣିଲେ। ମୋର ପ୍ରାଣାଧିକ ତୁମ୍ଭେ ହେଲ ଗୋ ସୁନ୍ଦରୀ, ଆଉ ମନରେ ସନ୍ଦେହ ଥିଲେ ଦୂର କରି। ପିତାର ଘରକୁ ଯାଅ ତପ ତେଜି କରି, ଆମ୍ଭଙ୍କୁ ଲଭିଲ ତୁମ୍ଭେ ଘୋର ତପ କରି। ତୁମ୍ଭେ ଆଦି ନାରୀ ମାତ ଅଟ ଜଗତର, ପୂର୍ବଜନ୍ମ କଥା ଅଶେଷ ଅଟେ ତୁମ୍ଭର। ସକଳ କଥା ଜାଣି ଯେ ମୁହିଁଟି ଅଛଇ, ପ୍ରତି ଜନମରେ ତୁମ୍ଭେ ମୋର ପ୍ରିୟ ସହି। ବାହା ହୋଇ ନିଶ୍ଚେ ତୁମ୍ଭଙ୍କୁ ଯେ ସତ୍ୟ, ପିତାଙ୍କ ମନ୍ଦିରେ ଯାଅ ନ ହୁଅ ଦୁଃଖିତ। ବେଦାକ୍ୟରେ ବିବାହ ଯେ କରିବଇଁ ମୁହିଁ, ତିନି ପୁରକୁ ସୁନ୍ଦର ହେବ ମହାମାଇ। ବେଦର ବିଧାନ ଯେବେ ଆମ୍ଭେ ଏଡ଼ି ଦେବା, ଆଉ କେ ଲଙ୍ଘିଲେ ତାକୁ କିମ୍ପାଇଁ କହିବା। ବେଦ ମାର୍ଗ ଅନୁସାରେ ବିଧିର ବିଧାନ, ବିବାହ କଲେ ହୋଇବ ଆନନ୍ଦିତ ମନ। ତୁମ୍ଭେ ଆଦି ନାରୀ ତୁମ୍ଭର ପାର୍ବତୀ ନାମ, ପତ୍ନୀ ରୂପେ ଥିଲ ତୁମ୍ଭେ ଆଚାର ପାଷେଣ। ଦକ୍ଷ ରାଜାଙ୍କର ସୂତା ତୁମ୍ଭେ ହୋଇଥିଲ, ସେ କଥା ଶୁଣ ଏବେ ଯେ ମନ କରି ସ୍ଥିର। ତୁମ୍ଭ ପିତା ଦକ୍ଷ ରାଜା ଜାଗ ଦେଖିଗଲ, ସେ ନିନ୍ଦିଲା ମୋତେ ତୁମ୍ଭେ କର୍ଣ୍ଣରେ ଶୁଣିଲ। ଯଜ୍ଞାନଳେ ଝାସ ଦେଇ ଶୂନ୍ୟ ହୋଇଗଲ, ହିମବନ୍ତ ରାଜା ଘରେ ପୁଣି ଜନମିଲ। ତୁମ୍ଭ ଦେଖିଣ ଆନନ୍ଦିତ ଯେ ଆମ୍ଭ ମନ, ମନ ବଢ଼ିବାକୁ ହେଇଥିଲୁ ଅନ୍ତର୍ଧ୍ୟାନ। ଏବେ ଆମ୍ଭର ବିବାହ ଦେଖିଣ ସଂସାର, ଆନନ୍ଦ ହୋଇ କର୍ମ କରିବେ ଯେ ସୁମର। ସର୍ବଦିଗେ ସୁମଙ୍ଗଳ କର୍ମ ଉଦେ ହେବ, ବିବାହ କର୍ମ ଆମ୍ଭର ଦେଖିବେ ସରବ। କରାଇବେ ସ୍ୱୟଂବର ଜନକ ତୁମ୍ଭର, ହିମବନ୍ତପୁରେ ଏବେ ଆସିବେ ସକଳ। ଆମ୍ଭେ ସ୍ୱୟଂବରେ ସ୍ଥାନେ ପ୍ରବେଶ ହୋଇଣ, ସଂସାରକୁ ଶିଖାଇବା କର୍ମର ବିଧାନ। ସର୍ବଦେବ ସମାକ୍ଷରେ ପ୍ରତିଜ୍ଞା ବଳରେ, ଆମ୍ଭେ ବିବାହ ହୋଇବୁ ତୁମ୍ଭଙ୍କୁ ସେଠାରେ। ପିତା ଗୃହେ ଯାଅ ସରେ ଘେନିଣ ପାର୍ବତୀ, ତୁମ୍ଭର ପିୟର ହିମବନ୍ତ ତଣ୍ଟନ୍ତି। ତାହାଙ୍କ ଆଗରେ ଯାଇ କୁହ ସମାଚାର, ଆଜ୍ଞା ଦେଇଛନ୍ତି ବୋଲ ସମାଙ୍କ ଶେଖର। ସ୍ୱୟଂବର କର ତୁମ୍ଭେ ପାର୍ବତୀଙ୍କ ସାଇଁ, ସେ ସ୍ଥାନେ ଆସିବେ ସ୍ୱୟଂ ବାସବ ଗୋସାଇଁ। ଦୂତବର ପାଇ ସର୍ବଲୋକ ଏଥି ଆଣ, ବାରତା ପାଇ ଆସିବେ ସ୍ୱର୍ଗ ସୁରଗଣ। ସମୟ ଜାରିଣ ପର ବେଶ ହେବୁ ଯାଇ, ଅନ୍ତର୍ଧ୍ୟାନ ହେଲେ ପୁଣି ବାସବ ଗୋସାଇଁ। ପାର୍ବତୀ ବେନି ସଖୀଙ୍କ ଘେନି ସଙ୍ଗତରେ, ପରବେଶ ହେଲେ ଆସି ପିତାଙ୍କ ମନ୍ଦିରେ। ସଦାଶିବଙ୍କୁ ସୁମରି ନମସ୍କାର କଲେ, ପିତାଙ୍କ ମନ୍ଦିରେ ଆସି ପରବେଶ ହେଲେ। ଅଗ୍ରେ ଜୟା ଯାଉଛନ୍ତି ବିଜୟା ପଛରେ, ପଛରେ ମାତ ପାର୍ବତୀ ଗମନ୍ତି ସଧୀରେ। ହୈମବତୀଙ୍କର ମନ ଆନନ୍ଦିତ ଅତି, ପୂର୍ଣ୍ଣମୀ ଚାନ୍ଦ ସଦୃଶ ବଦନର କାନ୍ତି। ପିତାଙ୍କ ପାଶରେ ପରବେଶ ହେଲେ ଯାଇ, ହରଷ ହୋଇଲେ ଦେଖି ପିତା ମାତା ଦୁଇ।
ଚରଣ ତଳେ ନ ମିଳେ ମାତ ମାହେଶ୍ୱରୀ, କୋଳେ ବସାଇଲେ ମାତାଙ୍କୁ ଆନନ୍ଦେ ଧରି, ନେତ୍ରବେନି ଥର ଥର ହୁଅଇ ତାଙ୍କର, ଦରିଦ୍ର ପାଇଲା କି ବାରତନ ଭଣ୍ଡାର। ତଦୁତାରେ ଗୁରୁଜନଙ୍କ ପାଶକୁ ଗଲେ, ମାତା ପାର୍ବତୀ ଶମ୍ଭୀଙ୍କୁ ପ୍ରଣାମ କରିଲେ। ପ୍ରିୟ ସଖୀଙ୍କୁ ଦେଖିଣ ଆନନ୍ଦିତ ମନ, ଭୋଜେ ଭିଡ଼ିଣ ତାହାଙ୍କୁ କଲେ ସମ୍ଭାଷଣ। ପାର୍ବତୀ ଦେବୀ ବାହୁଡ଼ି କଲେ ନିଜ ପୁର, ହରଷ ହଇଲେ ଦେଖିଣ ଲୋକ ସକଳ। ପାର୍ବତୀଙ୍କ ଉତ୍ତରଙ୍କୁ ଶିବଙ୍କର ପ୍ରଶ୍ନ, ସଦା ସର୍ବଦା ଯେ ବସି କରଇ ପଠନ। ପଠନ କରିଲେ ଆନ ଜନଙ୍କୁ ଶୁଣାଏ, ଶିବଙ୍କ ଦୟାରୁ ତାର ସଦଗତି ହୁଏ। ଅନ୍ତେ ସଦା ଶିବଙ୍କର ଶରୀରେ ମିଶଇ, ସର୍ବଦା ପ୍ରସନ୍ନ ତାଙ୍କୁ ବାସ ବରସାଇ। ଅମୃତ ଠାରୁ ମଧୁର ଶିବଙ୍କ ଚରିତ, ପାର୍ବତୀ ଦେବୀ ତପ ଉଦଯାପତ ବ୍ରତ। ଶୁଣି ଜ୍ଞାନ ଜାତ ହୃଦୟରେ ଯେ ହୋଇବ, ସଦା ଶିବଙ୍କ ପାୟଣ ସଦା ମନ ଥିବ। ଜୟ ପ୍ରଭୁ ଜଗନ୍ନାଥ ଜଗତର ପ୍ରତି, ତବ ଶ୍ରୀପଦ ପଙ୍କଜେ କରୁଛି ପ୍ରଣତି। ଦୀନ ବୁଦ୍ଧିମନ୍ତ ହସ୍ତେ ଲେଖନି ଧରିଣ, ଭାଷା ପ୍ରବନ୍ଧ ତ ଗାଥା କରଇ ରତନା।